ଆପଣମାନେ ଦେଖୁଥିବେ ଆମେ ମକା ଖାଉଛୁ ଯୋଉଟାକି ବହୁତ ଟେଷ୍ଟି ଅଛି। ରେକର୍ଡିଂ ହଉନି ମାଂସ ଖାଲି ଦେଖିଲେ ଲାଭ ନାହିଁ। ହଉଛି ଦେଖାଯାଉନି ମୋତେ। ହଉ डेली ना से आँख का पावर कम कर रहे हैं। पावर ସବୁଦିନ ସମାନ। ମକା କେତେ ଟଙ୍କା ନେଲା? 25 ଗୋଟିଏ ମକା ଆମର 25 ଟଙ୍କା ପଡ଼ୁଛି। ତ 4ଟା ମକାକୁ 100 ଟଙ୍କା ଲେଖାରେ ଆମେ 4 ଜଣ ଯାକ ଖାଉଛୁ। 100 ଟଙ୍କା ନା ବେଶୀ ପଇଲା? ଯଦି ଆପଣମାନେ ମ୍ୟାଥ୍ କ୍ଲାସ୍ କରିବା ତ ଡେଲି ସକାଳ 6ଟାରୁ ରାତି 9ଟା ଯଦି ମ୍ୟାଥ୍ କ୍ଲାସ୍ କିଏ କରିବା ପାଇଁ ଚାହୁଁଛନ୍ତି ତାହେଲେ ଗୁଗୁଲ୍ ନେଟ୍ ଆସନ୍ତୁ। ଆଉ ମୋର ମ୍ୟାଥ୍ କପରା କୋଉଠୁ ଆଣିଲ? ଆମେ ପିତା କରିଦେଇଛୁ। ବିଜୁ କଫି କୋଉଠୁ ଆଣିଲ? ପିତା କରିଦେଇଛୁ କଫିରା। ତମକୁ ଠକିଦେଲା ଆଉ। କଫି 10 ଟଙ୍କା ନେଇଗଲା ଛୋଟ କପିରେ ଅଧିକା ହେଲା। ମୁଁ ଯଦି ଯାଇଥିଲି କ୍ଲାସ୍ କରି କେବେ ଜାଣିନଥାନ୍ତି ବଡ଼ କପି ଆଉ ଅପଡେଟ୍ କଣ କରୁଛ? ରହିଲା ମଶା ତ ବାବାଣୀ ପଇସା କେମିତି ବେଳକୁ ଭିଡ଼ିଓଟା ସେଠି କରିଥିବ ତାପରେ ଏଇଟା କ'ଣ ରିଭର୍ସ କରିବ ହେଲା ଯେ କ'ଣ ପଇସା ନେଉଛି ଧନ୍ୟ ଏ 5,000 ତମେ କେତେ କପରା କୋଉଠୁ ଆଣିଲ? ଆମେ ପିତା କରିଦେଇଛୁ। ବିଜୁ କଫି କୋଉଠୁ ଆଣିଲ? ପିତା କରିଦେଇଛୁ କଫିରା। ତମକୁ ଠକିଦେଲା ଆଉ। କଫି 10 ଟଙ୍କା ନେଇଗଲା ଛୋଟ କପିରେ ଅଧିକା ହେଲା। ମୁଁ ଯଦି ଯାଇଥିଲି କ୍ଲାସ୍ କରି କେବେ ଜାଣିନଥାନ୍ତି ବଡ଼ କପି ଆଉ ଅପଡେଟ୍ କଣ କରୁଛ?